ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଯେହେତୁ ଆପଣମାନଙ୍କୁ ମୁଁ କହିଥିଲି କି ପ୍ରଭୁ ରାମ ମା ସୀତାଙ୍କର ଏବେ ବିବାହର ଉତ୍ସବ ଚାଲିଛି, ତା ଉପଲକ୍ଷେ ସେଠି ପ୍ରସାଦ ସେବନ ବି ହେଉଥିଲା। ତ ଆମ ମାମୁଁ ଆମ କିଛି ଜଣଙ୍କୁ ନେଇକି ଫାଷ୍ଟ ଛାଡ଼ି ଦେଇ ଆସିଲେ ମନ୍ଦିରରେ, ସେଠି ପ୍ରସାଦ ସେବନ କରିବା ପାଇଁ। ସେଠି ଆମେ ପହଞ୍ଚି ସାରିଲା ପରେ ଦେଖିଲି କଳସ ସବୁ ଧାଡ଼ି ଧାଡ଼ି ହେଇ ରଖା ହେଇଛି, ସୁନ୍ଦର ଭାବେ ସଜା ହେଇଛି। ତ ଏଇ କଳସ ସବୁ ସେଦିନ ଆମେ ଯେଉଁ କଳସ ବୁଡ଼େଇଥିଲୁ, ସେଇ ଦିନର କଳସ। ସେଠି ଆମେ ଟିକେ ମନ୍ଦିରରେ ବସିଲୁ, ଠାକୁରଙ୍କୁ ଟିକେ ପ୍ରଣାମ କଲୁ। ତାପରେ ପାଳି ଆସିଥିଲା ଆମ ପ୍ରସାଦ ସେବନର। ତ ପ୍ରସାଦ ସେବନ କରିବାକୁ କେତେ ଯେ ଭଲ ଲାଗେ, ଆଉ ମୁଁ କ'ଣ କହିବି। ସମସ୍ତଙ୍କୁ ଠାକୁରଙ୍କ ପ୍ରସାଦ ଖାଇବାକୁ ବହୁତ ଭଲ ଲାଗେ। ଏଠି ଦେଖିପାରୁଥିବେ, ସମସ୍ତେ ଆମେ ଧାଡ଼ି ଧାଡ଼ି ହେଇ ବସିଥିଲୁ ଠାକୁରଙ୍କ ପ୍ରସାଦ ଖାଇବା ପାଇଁ। ଆଜି ହେଇଥିଲା ଭାତ, ଡାଲମା, ଖଟା, ଗୋଟେ ବେସର ହେଇଥିଲା, କ୍ଷୀରି ହେଇଥିଲା। ତ ଏଇସବୁ ହେଇଥିଲା। ହଁ, ଆଉ ଗୋଟେ କଥା କହି ରଖୁଛି, ଆମର ଏଠି ଗାଁରେ ମନ୍ଦିରରେ 9 ଦିନ ଯାକ ସବୁବେଳେ ପ୍ରସାଦ ବଣ୍ଟା ଯାଇଥାଏ। ସମସ୍ତେ ଗାଁ ଲୋକ ଖାଆନ୍ତି, ପ୍ରବଚନ ଶୁଣନ୍ତି। ପ୍ରବଚନ ଶୁଣି ସାରିଲା ପରେ ପ୍ରସାଦ ସେବନ କରି ଘରକୁ ଯାଇଥାନ୍ତି। ତ କିଛିଟା ପ୍ରସାଦ ଆମ ଘରକୁ ବି ଆସିଥିଲା। ତ ଦେଖିପାରୁଥିବେ, ଏଇଠି ଡାଲମା, କ୍ଷୀରି, ଖଟା, ବେସର ସବୁ କିଛି ଆଉ ଭାତ, ତ ଏଇସବୁ ହେଇଥିଲା।